ମାତ୍ର ଗୋଟେ ମୁହୂର୍ତ୍ତ ମଧ୍ୟରେ ସମସ୍ତେ ଆଗକୁ ପଳେଇଲେ ଆଉ ତୁମେ ପଛରେ ରହିଗଲ। ଜାଣିଛ କାହିଁକି? ବିନା ପ୍ଲାନିଂରେ ପରିଶ୍ରମ କରିବା ଦ୍ୱାରା ଏଠି ସକ୍ସେସ୍ ମିଳିଯାଏନି ବନ୍ଧୁ। କାରଣ ଏଠି ହାର୍ଡୱାର୍କଠୁ ଅଧିକ ସ୍ମାର୍ଟ ୱାର୍କ ବେଶୀ ଇମ୍ପୋର୍ଟାଣ୍ଟ। କ୍ୱାଣ୍ଟିଟି ଅଫ୍ ହାର୍ଡୱାର୍କଠୁ ରାଇଟ୍ ଡିରେକ୍ସନରେ ୱାର୍କ କରିବା ଅଧିକା ଜରୁରୀ। ଦିନ ପରେ ଦିନ ୱେଷ୍ଟ କରି ଚାଲିଛ, ନା କିଛି ଗୋଲ୍ ଅଛି, ନା କିଛି ସ୍କିଲ୍ ବଢୁଛି। ତାହେଲେ ତମେ କୋଉଥିପାଇଁ ଲାମ୍ବରଗିନିର ସ୍ୱପ୍ନ ଦେଖିପାରୁଛ, ଯେତେବେଳେ କି ତୁମେ ମାରୁତିର ବି ଯୋଗ୍ୟ ନୁହେଁ? ଏଇ ଭିଡ଼ିଓରେ ଆମେ ଆଇଆଇଟି ଜେଇ ଆଉ ନିଟ୍ଠୁ ବହୁତ ଦୂରରେ ରହିବା, କାରଣ ତାହା ତୁମର ଡ୍ରିମ୍ ହେଇପାରେ, କିନ୍ତୁ ତାହା ତୁମର ଗୋଲ୍ ନୁହେଁ। ଯେପରିକି ମଙ୍ଗଳ ଗ୍ରହକୁ ଯିବା ତୁମର ଡ୍ରିମ୍ ହେଇପାରେ, କିନ୍ତୁ ତାହା ତୁମର ଗୋଲ୍ ନୁହେଁ। ଗୋଲ୍ ସବୁବେଳେ ଏକ ସ୍ପେସିଫିକ୍ ଟାର୍ଗେଟକୁ ନେଇ ହେଇଥାଏ, ସେଥିରେ ଏକ ଡେଡଲାଇନ୍ ଥାଏ। ଯେମିତିକି ଏହା ଏକ ଗୋଲ୍ ହୋଇପାରେ ଯେ ମୋତେ ଆଗାମୀ ଏକ ବର୍ଷ ମଧ୍ୟରେ ମୋ ଫ୍ୟାମିଲି ପାଇଁ 20 ଲକ୍ଷ ରୋଜଗାର କରିବାର ଅଛି ଲିଗାଲ ୱେରେ। ସେଥିପାଇଁ ଯାହା ବି କରିବାକୁ ପଡ଼ୁ, ମୁଁ ପ୍ରସ୍ତୁତ ଅଛି। ଆଉ ସାଙ୍ଗ, ତୁମେ ଯେଉଁ ବାରମ୍ବାର ଟାୟାର୍ଡ ହୋଇଯାଇ ନିଜ ଗୋଲ୍ରୁ ଡାଇଭର୍ଟ ହେଇଯାଉଛ, ସେଥିପାଇଁ କିଛି ଛୋଟ ଗୋଲ୍ରୁ ଷ୍ଟାର୍ଟ କରିପାରିବ, କିନ୍ତୁ ଷ୍ଟାର୍ଟ ତ କର। ଏମିତି ମୁଁ ଆଗାମୀ 21 ଦିନ ଯାଏଁ କୌଣସି ତେଲ ଛଣା ଜିନିଷ ଖାଇବିନି। ହେଇପାରେ ଏହା ଏକ ଛୋଟ ଗୋଲ୍, କିନ୍ତୁ ଗୋଟେ ଗୋଲ୍ ତ। କାହିଁକି ନା ତୁମେ ଏଥିରେ ନିଜକୁ କଣ୍ଟ୍ରୋଲ କରୁଛ। ତୁମେ ଯଦି ଥରେ ଗୋଲ୍ ସେଟ୍ କରିବା ଶିଖିଗଲ ନା, ତୁମକୁ କେବଳ କୌଣସି ଜିନିଷ ମିଳିବନି, ତୁମେ ଯାହା ଚାହିଁବ ହାସଲ କରିନେବ। ବାକି ସାରା ଇଣ୍ଟରନେଟ୍ ତୁମର ହିଁ ପ୍ଲେ ଗ୍ରାଉଣ୍ଡ ସାଙ୍ଗ। ତୁମେ ଏଠି ରୋଷେଇ କରିବାଠୁ ନେଇ ରୋବୋଟ ବନେଇବା ଯାଏଁ କିଛି ବି ଶିଖିପାରିବ। ସବୁ କିଛି ଫ୍ରିରେ ତ ଆଭେଲେବୁଲ୍ ଅଛି। ଆଉ ଆମେ ତ ଅଛୁ ତୁମ ସହ। ଦେଖା ହବା 90 ଡେଜ୍ ଟୁ ୱିନ୍ର ନେକ୍ସଟ ଏପିସୋଡରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।